ସେମାନଙ୍କର କ୍ୟାଡର ରିଷ୍ଟ୍ରକ୍ଚରିଂ ରେଗୁଲାରାଇଜେସନ୍ ମୁଖ୍ୟତଃ କ୍ୟାଡର ରିଷ୍ଟ୍ରକ୍ଚର ତାଙ୍କର ଚାକିରି କାଳ ଅନୁସାରେ କ୍ୟାଡର ରିଷ୍ଟ୍ରକ୍ଚର ପାଇଁ ସେମାନେ ଗୋଟେ ନିଷ୍ପତ୍ତି ବି ନେଇଛନ୍ତି ଯେ କୋଭିଡ଼ର ଭ୍ୟାକ୍ସିନ୍ ଯେଉଁ ନେବା କଥା ସେମାନେ ନେବେ ନାହିଁ ଏବଂ ଯେମିତି ସେବା କରିବା କଥା ସ୍ୱାସ୍ଥ୍ୟ ସେବା ସେମିତି ଦେବେ। କିନ୍ତୁ ଆପଣ ସେଠି ଅନୁଭବ କରୁଛନ୍ତି କି ଯେଉଁ ଯଦି ଭ୍ୟାକ୍ସିନ୍ ସେମାନେ ନ ନିଅନ୍ତି ତା'ର କେମିତି ସୁସ୍ଥ ଗୋଟେ ଶରୀର କେମିତି ଯାଇକି ସୁସ୍ଥ ସମାଜ ଗଠନ କରିପାରିବ ଏ ବିଷୟରେ ମୁଁ ଆମର ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିବି ଆଲୋଚନା ମାଧ୍ୟମରେ ଯାହା ନିଷ୍କର୍ଷ ବାହାରିବ ସେଟା ଆଜି ଆମେ 10 ବର୍ଷ ଧରି ସରକାରଙ୍କ ରାଜ୍ୟ ସରକାରଙ୍କୁ ଆମେ ଦେଇଆସୁଛୁ ଗୋଟେ କ୍ୟାଡର ପୁନର୍ଗଠନ ପାଇଁ ଦାବି କରିଆସୁଛୁ ଏବଂ ଆମର ଯେଉଁ ପଦବୀ ଅଛି ତାକୁ ଚେଞ୍ଜ କରିବା ପାଇଁ କରିଆସୁଛୁ। ସରକାର ସେଥିରେ କର୍ଣ୍ଣପାତ କରୁନାହାନ୍ତି। ଆମ ଡିପାର୍ଟମେଣ୍ଟର ଅଲଗା ଭାଇ ଭଉଣୀମାନଙ୍କର କଥା ଦାବି ଶୁଣୁଛନ୍ତି କିନ୍ତୁ ଆମକୁ ଚଳଦେଖା କରୁଛନ୍ତି। ତ ସେହି ହିସାବରେ ଆମେ କ୍ଷେତ୍ରରକ୍ଷକ କ୍ଷେତ୍ର ସେବକ ଯେଉଁ ଅନ୍ୟମାନେ ଅଛୁ ମେଲ୍ ୱାର୍କର ଫିମେଲ୍ ୱାର୍କର ମେଲ୍ ସୁପରଭାଇଜର ଫିମେଲ୍ ସୁପରଭାଇଜର ଆମେ ଡିସିସନ୍ ନେଲୁ ଯେ କାଲି ଯେଉଁ ଫାଷ୍ଟ ଆୟର ଆମର ଯେଉଁ କରୋନା ଟୀକା ଦିଆଯିବ ଆମେ ସେଥିରେ ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ କିନ୍ତୁ ଆମେ ନିଜେ ନେବୁ ନାହୁଁ। ଏଇଟା ଆମର ଶେଷ ନିଷ୍ପତ୍ତି। ସରକାରଙ୍କୁ ଆମେ ଦାବିପତ୍ର ଆମ ଏମ୍ଓଏସ୍ଙ୍କ ମାଧ୍ୟମରେ ଆଜି ଆମେ ପ୍ରଦାନ କରୁଛୁ। ଆପଣମାନଙ୍କର ପଦବୀ କ'ଣ? ଆମର ହେଲା ମଲ୍ଟିପର୍ପସ୍ ହେଲ୍ଥ ସୁପରଭାଇଜର। ଆଉ କେଉଁ ମାନେ ଆପଣଙ୍କ ସହିତ ଆମେ ଅଛନ୍ତି? ମଲ୍ଟିପର୍ପସ୍ ହେଲ୍ଥ ମେଲ୍ ୱାର୍କର ଆଉ ମଲ୍ଟିପର୍ପସ୍ ହେଲ୍ଥ ଫିମେଲ୍ ୱାର୍କର ଏବଂ ଏଲ୍ଏଚ୍ବି ବା ହେଲ୍ଦି ଲେଡ଼ି ହେଲ୍ଥ ଭିଜିଟର୍ କିନ୍ତୁ ସେଇ ଏଇ ଚାରିଟା ଜିନିଷ ଆମେ ଚାର୍ଜ କରିବା ସ୍ପେଶାଲ ଚାହୁଁଛୁ ଏବଂ କ୍ୟାଡର ପୁନର୍ଗଠନ ହେଉ ଇଏ ଆମର ପ୍ରଥମ ଲାଗି ବାଦ ଆମର ବହୁ ବର୍ଷରୁ ହେଇଆସିଲାନି କିନ୍ତୁ ଆମେ ସରକାରଙ୍କ ପାଖରୁ କିଛି ସୁବିଧା ପାଇପାରୁନୁ। ଆମର କରୋନା ସମୟରେ ସମସ୍ତେ ଛୁଟି ପାଇଲା, ସମସ୍ତେ ସବୁ କିଛି ସୁବିଧା ପାଇଲା କିନ୍ତୁ ଆମେ କିଛି ବି ପାଇନୁ। ତା ଭିତରେ ବି ଆମେ ସବୁ କାମ କରିଛୁ କିନ୍ତୁ ଏବେ ଆମର ଦାବି ହେଉଛୁ ଆମେ କରୋନା ଟୀକା ନେବୁ ନାହିଁ କିନ୍ତୁ ସମସ୍ତଙ୍କୁ ସାହାଯ୍ୟ କରିବୁ ଆଉ ସବୁ କାମ ବି କରିବୁ। କ'ଣ ଚାହୁଁଛନ୍ତି କ'ଣ ଆପଣମାନେ? ଆମର ପ୍ରଥମ ଦାବି ହେଉଛି ଆମକୁ କ୍ୟାଡର ଭିତରେ ଅନ୍ତର୍ଭୁକ୍ତ କରାଯାଉ। ତାପରେ ଦ୍ୱିତୀୟ ଦାବି ହେଉଛି ଆମକୁ ଯେଉଁ ପ୍ରମୋସନ୍ ଦେଲେ ସରକାର ଏଟା କହିକି ଦେଲେ କିନ୍ତୁ ଆମର ଅଫିସିଆଲି ସବୁ ଏଟା ଭୁଲ କରିଛନ୍ତି, ସେଟାକୁ ସଂଶୋଧନ କରାଯାଉ। ଆମକୁ 4200 ଜାଗାରେ ଆମକୁ 2200 ଦେଇକି କ୍ୟାଡର ମୁକ୍ତ କରିଛନ୍ତି। ଆମକୁ ଲେବୁଲ 7 ରଖିଛନ୍ତି, ଆମକୁ ଲେବୁଲ 9 ଆଣନ୍ତୁ। ତାପରେ ଆମ ସହିତ ଯେଉଁ ପ୍ରକାର ଅନ୍ୟାୟ କରୁଛନ୍ତି ଆମକୁ ଘରଭଡ଼ା ଦେଉନାହାନ୍ତି। ଘରଭଡ଼ା ଆମକୁ ମାର୍କେଟ ଯାଇକି କେଉଁଠି ପହଞ୍ଚିଲାନି କିନ୍ତୁ ଆମକୁ ଘରଭଡ଼ା ଦେଉଛନ୍ତି 250 ଟଙ୍କା। 250 ଟଙ୍କାର କ'ଣ ଜଣେ କିଏ ଘରଭଡ଼ା ଦିଏ? କିନ୍ତୁ ସରକାର ଆମକୁ 250 ଟଙ୍କା ଘରଭଡ଼ା ଦେଉଛନ୍ତି। ଆମ ପ୍ରତି ବହୁତ କିଛି ଅନ୍ୟାୟ ହେଉଛି। ଆମେ ସବୁ ମେଲ୍ ଫିମେଲ୍ ସୁପରଭାଇଜର ମେଲ୍ ୱାର୍କର ସମସ୍ତେ ଆମେ ମିଶିକି ସରକାର ଉପରେ ଆମେ ତାଙ୍କର କାମକୁ ଆମେ ଅବହେଳା କରିବୁ ନାହିଁ କିନ୍ତୁ ତାଙ୍କ କାମ ଆମେ ସଠିକ୍ ଭାବରେ କରିବୁ କିନ୍ତୁ ଆମେ କରୋନା ଇଞ୍ଜେକ୍ସନ୍ ନେବୁ ନାହିଁ।